ସାଙ୍ଗମାନେ, ସକାଳୁ ସକାଳୁ କାଉ ରାବିଲା, କିନ୍ତୁ ଦିନ 10ଟାରେ ଆମର ମାଛ ଆସିଥିଲା। ମାଛ ଜରେଇ ଦେଖି ମୋ ଖାଉରୁ ମାନେ ଭାରି ଖୁସି ହେଲା। ତା ଦେହରେ ହଳଦୀ ଲୁଣ ଗୋଳା ହେଲା, ଫ୍ରିଜରେ ରଖାଗଲା। ବଢିଆ କରି ମାଛଟେ ଛଣା ହେଲା ଆଉ ସିଲୁ ମସଲା ବାଟିବା ପାଇଁ ଗଲା। ଖୁସିରେ ଖୁସିରେ ଦୌଡ଼ି ଗଲି, ଶିଳରେ ମସଲାଟି ବାଟିଲି। ମସଲା ଆସିଲା, କଡେଇ ବସିଲା। ମୋର ବୁଢା ଜେଜେଙ୍କ ବାପାଙ୍କ ନାଁ ସୂର୍ଯ୍ୟମଣି। ମୋର ଇଚ୍ଛା ହଉଥିଲା ଆଜି ଖାଇବାକୁ ଟିକେ ମାଛ ସହିତ ଚାରୁ ପାଣି। ପଡିଥିଲା ଶାଶୁଙ୍କ କଥା, ଗରମ ଭାତରେ ଖିଆ ହେଇଥିଲା ମୋର ଆଜି ମାଛ ଭଜା। ତରକାରୀଟି ବାଢି ଆଣିଲି। ଦିଟା ସବସ୍କ୍ରାଇବ ବଢିଛି ବୋଲି ଦେଖିଲି। ସତ କଥା କହୁଛି ସାଙ୍ଗମାନେ, ମୁଁ ତାଙ୍କୁ ଆଜି କିଛି ସନ୍ଧ୍ୟାବେଳେ ଆଣିବାକୁ ମନା କରିଥିଲି। ଗୋଟେ ବନ ଆଣିଥିଲେ, ଖାଇ ଦେଇଥିଲି। ବାଡ଼ିରେ ଦେଖିଲି କଣ ଅଛି। ସାଙ୍ଗମାନେ, ମୋର ପ୍ରିୟ ଡେରି ମିଲ୍କ ଅଛି। ଟେଣ୍ଟେଣା। ଆପଣମାନଙ୍କୁ ଯଦି ଭଲ ଲାଗେ କୁହନ୍ତୁ, ଗୋଟେ ଗୋଟେ ଡେରି ମିଲ୍କ ଖାଆନ୍ତୁ। ଖାଇବାରେ ଲାଜ କଣ? ଦେଖୁନାହାନ୍ତି ମୁଁ କେମିତି ଖାଉଛି ଆଉଁ ଆଉଁ କରି। ଆଜି ସନ୍ଧ୍ୟାବେଳେ ଇଭିନିଂ ୱାର୍କରେ ଯାଇଥିଲି। ସୁନ୍ଦର ଜିନିଷ ସବୁ ଦେଖିଲି। ମୋର ପସନ୍ଦ ହବା ଜିନିଷ କିଣିଲି ଆଉ ଘରକୁ ଆଣିଲି। ଜଗନ୍ନାଥ ସାଙ୍ଗମାନେ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସକାଳୁ ମନ କରି ଗରମ ପାଣି ପିଅନ୍ତୁ। ବାଏ ସାଙ୍ଗମାନେ।